नमस्कार, प्रश्नकाल को स्वागत करुच्छ शांति भूषण। आज प्रश्नकाल प्रसंग रही 24 प्रस्तुति। 5 राज्यर विधानसभा निर्वाचन सरी, आउ 7 राज्यर निर्वाचन बाकी अच्छी, कि भितर 24 बीजेपी प्रस्तुति आरंभ कर देछि। तार संकेत आज प्रधानमंत्री सह किसी राज्यर सांसद मैंने दिल्ली में भेटा पर ये संकेत मिली प्रकृत में ये आलोचना बा ये भेटघाट 24 प्रस्तुति नुहत। ये हूँ दिग नंबर एक। द्वितीय दिगटी हूँ संसद में आपड़ देखिथे विगत किसी दिन भितर अमित शाहर आप को अटाक एवं मोदी कांग्रेस को अटाक, जो ढंग से ये दुई बड़ नेता अटाक करते कहुच्छे ये बीजेपी 24 प्रस्तुतिर पर्व। आज आम आलोचना करवा से प्रसंग को नहीं, जो मैंने आम सहित अतिथि रे मुझे परिचय कर दूँ। आज आम सहित अक्षय साहू वरिष्ठ सांबादिक रे, सुरत विश्वाल बीजेपी ओबीसी मोर्चार राज्य सभापति रे, सहित रजनी महांती कांग्रेस मुखपात्र आम सहित सामिल होती। समस्त को स्वागत करुच्ची मुझे दुईट बैट जो कथा कहती से बैट रू प्रथम आलोचना को आरंभ करने चाहिए। प्रथम संसद में प्रधानमंत्री नरेन्द्र मोदी जो कथा कांग्रेस को टार्गेट करते अधीर रंजन चौधरी एक मंतव्य को नहीं जो कही क्षमता अहंकार, जे क्षमता रहा केमती गोटे पर गोटे राज्य दखल करार अहंकार बा क्षमतार पिपासु जहाँ कहती क्षमता लिप्सु केमती बीजेपी को धरी जिते बड़े काउंटर कर मोदी संसद भितर से कौन कहते कांग्रेस इतिहास कथा मन पकई किसी राज्यर तथ्य कथा से कहते प्रथम आप शुणु तापर अमित शाह बारे शुणी जाता है न आपकी इको सिस्टम आपके अहंकार को जाने देती है। और जहां भी ठीक से लोगों ने राह पकड़ ली दोबारा आपको प्रवेश करने नहीं दिया है। देश की जनता आपको पहचान गई है, कुछ लोग पहले पहचान गए, कुछ लोग देर से पहचान रहे और कुछ लोग आने वाले समय में पहचानने वाले। नागालैंड के लोगों ने आखिरी बार 1998 में कांग्रेस के लिए वोट किया था, करीब 24 साल हो गए। ओडिशा ने 1995 में आपके लिए वोट किया था, सिर्फ 27 साल हो गए, आपको वहां एंट्री नहीं मिली। गोवा में 28 साल हो गए, गोवा ने आपको स्वीकार नहीं किया। त्रिपुरा में वहां की जनता ने वोट दिया था करीब 34 साल पहले, त्रिपुरा में, यूपी बिहार और गुजरात 37 साल पहले आपके लिए वोट किया था। सुनते आप आउ किसी राज्य कथा से मध्य कहते वेस्ट बेंगल कथा 1972, तमिलनाडु 1962, तेलंगाना, झारखंड यार उदाहरण लंबा बाइट अच्छी। मुझे ता पूर्व आपको शुणी अमित शाह केमती आप को टार्गेट कर संजय सिंह जे आप सांसद केम टार्गेट कर शुणु। संजय भाई की तरह भाषा का प्रयोग मैं नहीं कर सकता मान्यवर, मैं उनको बताना चाहता हूँ कि 5 राज्यों में 454 जगह पे उनकी डिपोजिट। मुझे तो कोई डरने की जरूरत नहीं है, 4 राज्य में नरेंद्र मोदी जी के नेतृत्व में हमने फिर से सरकार बनाई, हमें डरने की जरूरत नहीं मान्यवर। मगर ये सवाल पूरा जो खड़ा हो रहा है वो भय का नहीं है, परंतु बाद में यहां आकर अटल जी ये नहीं कहते थे कि जवाहरलाल जी आपको अटल बिहारी वाजपेयी का फोबिया हो गया। मान्यवर इस चुनाव में ऐसा क्या परिणाम आया है, क्या परिणाम ऐसा आया जिससे हम डरे? मैं बताता हूं, उत्तर प्रदेश के अंदर उनको 0.38% वोट मिला है आप पार्टी, और 349 डिपॉजिट जब्त हो गई और 306 जगह नोटा से भी कम वोट मिला है। अमित शाह आउ किसी प्रश्न रही यूपी रे 0.38% भोट पाई जो आप जो 349 सीट्रे जमानत राशि उड़ी जाती, सेमती 306 नोटाठू कम भोट, उत्तराखंड में 70-68 जमानत उड़ी, सेमती अन्य जगह कथा से कहते टोटाल 5 राज्य 494 कथा से कहते जोटी आप तार जमानत हरई। आम आलोचना को बर्तमान आसवा मु कांग्रेस मुखपात्र रजनी बाबू को जानापी चाहूँ आप कथा तो आपको पचारि नहीं मु जो कथा कही प्रधानमंत्री आपड़ शुणिले मुझे पूरा आपली नागालैंड ओडिशा गोवा त्रिपुरा उत्तर प्रदेश बिहार गुजरात वेस्ट बेंगल तमिलनाडु तेलंगाना झारखंड ये तमाम राज्य कथा से कहले कौटी 24 वर्ष आरंभ कर 60 वर्ष पर्यंत कांग्रेस क्षमता को आसी पारे ये कथा से यहीपाई कहते से कथा उठाला क्षमतार अहंकार अहंकार कहार अहंकार प्रकृत कहार बढ़ी विगत 14 वर्ष भितर 10 वर्ष भितर
शांति बाबू मोर आपंक प्रति जथेष्ट सम्मान अछि आ ओडिसा रे आपण जने बहुत रेटेड जर्नलिस्ट मु आपण पखरु किछ समय मागिबे कारण तीन जन मात्र पैनलिस्ट प्रथम कथा मु आपणको एक प्रश्न पचारिबे भारत बर्षर प्रधानमंत्री संसद भितरे जो कथा कहिले सेई कथा रे आपण सहमत कि जदि हां ताले मु डिबेट को आकु नेबे हां कि आग प्रश्न मोर आपणको कारण गणतंत्रर प्रतिनिधि मध्य आपण एठी आपण मॉडरेटर किंतु ओडिसा आपणको देखुचे आपण एबे यु मते कुवंतु आपण प्रधानमंत्री पार्लियामेंट भितरे जो तथ्य टिकु रखिले से तथ्यर यथार्थता ठीक कि हां कि ना शांति बाबू मोर आपति जथेष सम्मान मुझे यूनिवर्सिटी पढ़ुली आपको देखुली रजनी प्रधानमंत्री संसद मंत्य कह उचित ना ना जहाँ ठीक ना भूल ठीक ना भूल तो लोक विचार कर रजनी बाबू टी शुणी सर मुझे यही कथा जो प्रधानमंत्री कहले से पूरा भिडटा भी आपको देखे पारि था 9 मिनिट्र अच्छी कांग्रेस जो मैंने सांसद देखिए हाँ से अधीर रंजन चौधरी मजदूर उठी कहते संसद हाँ संसद कौन आलोचना करसारे आपे प्रधानमंत्री कहले जे संसद रे जो कथा आलोचना हवा कथा देशर विकास कथा देशपाई आलोचना हवा कथा किंतु 50 वर्ष धरी आपण एठी थिले आपण कौन करछंती देशपाई कम दलपाई काम करूथिले तेणु आमे जवाब दवापी मजबूरी से प्रधानमंत्री कहि मत आप प्रश्न पचारे मुझे तो कही सारे आप कहे मुझे पूरा 9 मिनिट्र शुणी सारापर ताकि लिखिक रखी कारण मुझे जानी प्रथम आपत पचारे प्रधानमंत्री कौन कहले आम जो डिबेट आज टॉपिक नहींचे तार कथा हूँ ये 24 प्रस्तुति की तार प्रश्न मुझे आपको पचारी संसद में प्रधानमंत्री जो शब्द व्यवहार कले कांग्रेस इतिहास गाथा गाइले जो जो राज्यगुड़ी कथा कहले अहंकार क्षमता कथा कहले ये 24 प्रस्तुति की मोर प्रश्न से कि प्रधानमंत्री कौन कहले से शब्द व्यवहार करने कथ ना संसद भितर शांति बाबू मुझे धन्यवाद देवे परोक्षरे केते गुड़े सूचना देइछंती एवं आपण परोक्षरे आपण किछि भाषा मध्य कहि सारिछंती जहाँ ओडिशावासी आपणकर ए जो धी शक्ति को प्रशंसा करि सारथिबे धन्यवाद शांति बाबू प्रथम कथा होउछि भारत बर्षर प्रधानमंत्री पार्लियामेंट भितरे जो उक्तिटी रखिले जे कांग्रेस दल ओडिशारे 27 वर्ष नाही क्षमता रे 27 वर्ष नुहे 22 वर्ष ठीक एक्जाक्ट कथा किंतु आपण जदि देखिबे 2004 2009 भितर 2000 2009 भितर कांग्रेस दल एकाकी सर्वाधिक परसेंटेज ऑफ वोट पाई आपण देखंतु 2004 2009 कांग्रेस दल 42% वोट पाई से जगार बीजेडी मात्र 31% वोट पाई 2004 2009 चिठा को खोलंतु देखंतु आपण एवं एटा सेतले अलायंस गवर्नमेंट थिला किंतु एवं 2000 2004 देखिबे कांग्रेस एकाकी वोट सेयार ओडिशा रे सर्वाधिक थिला क्रमान्वय रे ओडिशा रो वोट सेयार कमी कमी आसुची एक कथा मानिबा को पड़िबो हां आमे दीर्घ वर्ष धरी ओडिशा रे क्षमता को दखल करि पारिनाउ किंतु कांग्रेस दल आज भी मध्य ओडिशा रे आज कथा कहतु केवल साधारण लोकों कथा ओडिशा रे जनसाधारण कथा को लेकिन आम कही आज जदि ओडिशा रे आपण किछि देखुछन्ति भारत वर्ष रे जो कथा देखुछन्ति जो कथा प्रधानमंत्री कहले कहले आपण नागालैंड रे नाहंती कहले आपण तेलंगाना तेलंगाना केबे सृष्टि हला तेलंगाना के सृष्टि कला तेलंगाना उपा सरकार सृष्टि कले उपा सरकार समय आंध्र को विभाजन करागला तेलंगाना को एक स्वतंत्र राज्य कर तेणु तेलंगाना जो मोस्ट ऑफ़ दी रीजनल पॉलिटिकल पार्टीज माने वर्तमान जो प्रकार ग्रो कर ग्रो कर सारी तार फायदा टी नेशनल पार्टी माने नहीं पारिना आपण भी कहतु ओडिशा रे 22 वर्ष धरिकी बीजेपी शासन क्षमता को आसी वेस्ट बेंगल ले आज पर्यंत बीजेपी खाता खोलुचे कि सही कथा टी मुझे कहि नॉर्थ ईस्टर्न स्टेट रे खुलतिला कि एबे करिछि आपण गोवा रे कांग्रेस सरकार करछि बीजेपी भी करछि उत्तराखंड रे कांग्रेस सरकार करछि बीजेपी सरकार करछि किंतु एही जो निर्वाचन गला एही जो चारिटी राज्य रे निर्वाचन गला उत्तर प्रदेश रे बीजेपी रे जीत हैछि कि आपण कहिबे पाखा पाखी 56 टी सीट उत्तर प्रदेश रे बीजेपी हारिछि एवं
ଯାହାକି ଏସ୍ପି ମୁଁ କହୁନି ମୁଁ କେତେଟା ସିଟ୍ ପାଇଛି ମୋ ଦଳ କେତେଟା ପାଇଛି ଏସ୍ପି ସେଠାରେ ପାଖାପାଖି 85ଟା ସିଟ୍ 1000 ଭୋଟ ଭିତରେ 800 ଭୋଟ ଭିତରେ ହରେଇଛି ଏବଂ ୟାର ଫ୍ୟାକ୍ଟର ମଧ୍ୟ ଜାଣନ୍ତି କାହିଁକି ହାରିଲେ ଠିକ୍ ସେହିଭଳି ଭାବରେ ଗୋଆରେ କଂଗ୍ରେସ ଯାହା ପାଇଛି ଦେଖିବାକୁ ଗଲେ ବିଜେପି ଏବଂ କଂଗ୍ରେସ ଭିତରେ ଭୋଟ ସେୟାର ବହୁତ କମ୍ ଆସନ୍ତୁ ଏବେ 2014-2019 ଏଇ ଦୁଇଟି ବର୍ଷର ଆଲୋଚନା 2 ମିନିଟରେ ସାରିଦେବା ନାଇଁ ମୁଁ ଆପଣଙ୍କ ଆଉ ଥରେ ଆସିବି ସମସ୍ତ ଥର ପଚାରିଦେବେ ଆପଣଙ୍କ ଦୁଇ ତେଣୁ ମୁଁ ଖାଲି ଗୋଟିଏ କନକ୍ଲୁଡ କରିବା ପାଇଁ ଚାହୁଁଛି ମୁଁ ଟିକେ ସଂକ୍ଷେପ କରିବା ପାଇଁ ଚାହୁଁଛି ହଁ ପ୍ରଧାନମନ୍ତ୍ରୀ 24 ପାଇଁ ସଂକେତ କି 24 ପାଇଁ ଦେଖନ୍ତୁ ଇଏ ଏକ ବିଜେପି ଏକ ପଲିଟିକାଲ ପାର୍ଟି ତାଙ୍କର ଆଜେଣ୍ଡା ହେଉଛି ଟୁ ଡିଭାଇଡ୍ ଦି ନେସନ୍ ଆଣ୍ଡ ଟୁ ଅନ୍ ଦି ବେସିସ୍ ଅଫ୍ ଦି ପୋଲାରାଇଜେସନ୍ ଦେ ଆର୍ ଗୋଇଂ ଟୁ ଫର୍ମ ଦି ଦେ ଆର୍ ଫର୍ମିଂ ଦି ଗଭର୍ଣ୍ଣମେଣ୍ଟ ଭାରତ ବର୍ଷର ଲୋକ ବୁଝି ସାରିଲେଣି ଯେ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ଯାହା କହିଛନ୍ତି ତାହା ତାଙ୍କର ମାନେ ଦୋମୁହା ନୀତି କୌଣସି ଗୋଟାଏ ପ୍ରିନ୍ସିପଲରେ ସେ ଷ୍ଟାଣ୍ଡ କରନ୍ତି ନାହିଁ ଯାହା କହନ୍ତି କିଛି ବି କରନ୍ତି ନାହିଁ ଗୋଟାଏ ବି ଡେଭଲପମେଣ୍ଟ ହେଇନି ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି ଆପଣ କହୁଛନ୍ତି ସୁରତ ଅବଛନ୍ତି ଉତ୍ତର ଦେବେ ମୁଁ ସବୁ ସବୁର ଉତ୍ତର ଦେଇପାରିବି ନାହିଁ କାରଣ ସବୁ ତଥ୍ୟ ମୋ ପାଖରେ ବୋଧ ହୁଏ ନଥିବ ସୁରତ ବାବୁ ତ ଅଛନ୍ତି ସେ ଆପଣଙ୍କୁ କହିଦେବେ ଯାହା ଆପଣ କହିଲେ ମୋର ସୁରତ ବାବୁଙ୍କୁ ମୋର ପ୍ରଶ୍ନ ଦୟାକରି ଆପଣ ସୁରତ ବାବୁ କହିବେ କି କେତୋଟି IIT 2007 2019 ଭିତରେ ହେଇଛି କେତୋଟି IIM ହେଇଛି କେତୋଟି ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଛି କେତୋଟି ବିଶ୍ୱସ୍ତରୀୟ ବା ଏମ୍ସ ଅଧିକ ହେଇଛି ଶୁଣନ୍ତୁ ଆପଣ ଏକ କଥା କହିଲା ବେଳେ କେନ୍ଦ୍ର ସରକାର ଯୋଉ ଗୁଡ଼ିକ ଆପଣଙ୍କର ଆଲାଉ କରିସାରିଥିଲେ ମାନେ ଫାଇନାନ୍ସିଆଲ ଆଲୋକେସନ କରିସାରିଥିଲେ ପରବର୍ତ୍ତୀ ସରକାର କରିବ କିନ୍ତୁ ଆପଣଙ୍କ ସରକାର ଆସିଲା ପରେ କେତୋଟି କରିଛି ଆଜି ସେସବୁ ହସ୍ପିଟାଲରେ ଡାକ୍ତର କେତେ ଅଲ୍ ସେଣ୍ଟ୍ରାଲ ୟୁନିଭର୍ସିଟିଜରେ କାହିଁକି ଟିଚର ନାହାନ୍ତି ପ୍ରଫେସର ନାହାନ୍ତି ଭାଇସ୍ ଚାନ୍ସେଲର ନାହାନ୍ତି ଏ କଥା ମଧ୍ୟ କହିବେ ଏବଂ JNU ଠାରୁ ଆରମ୍ଭ କରି ଯେତେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଜି ଦୁରାବସ୍ଥାର କାରଣ କିଏ ଆଗ ଶିକ୍ଷା କଥା ତାପରେ ଯିବା ଅର୍ଥନୀତିକୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି ଠିକ ଅଛି ସୁରତ ବାବୁ କୁହନ୍ତୁ କଥା ହଉଛି ଶାନ୍ତି ବାବୁ ମୁଁ ଆପଣଙ୍କ ମାଧ୍ୟମରେ ରଜନୀ ବାବୁଙ୍କର ଯୋଉ ଆବେଗ ଯୋଉ କୋହଭରା ଉତ୍ତର ତାର ସଂକ୍ଷିପ୍ତ ଉତ୍ତର ଦଉଛି ଯେ ଯାହା ଯାହା କାରଣ କହିଲେ କଂଗ୍ରେସର ଯୋଉ ନିଶ୍ଚିହ୍ନ ହେଇଯାଉଛି ତା ସମ୍ପର୍କରେ ରଜନୀ ବାବୁ ଯୋଉ କାରଣ କହିଲେ ସେ କାରଣ ଆପଣଙ୍କୁ ମୋତେ ନ କହି କପିଳ ଶିବାଲ ଗୁଲାମ ନବୀ ଆଜାଦ ଏମାନଙ୍କୁ ବୁଝାଇ ଦେଲେ ଭଲ ହୁଅନ୍ତା ବାକି ବିଜେପି କ'ଣ କ'ଣ କରିଛି ନରେନ୍ଦ୍ର ମୋଦି କ'ଣ କ'ଣ କରିଛନ୍ତି ଇଏ କଥା ଆମକୁ ନ କହି ଜନତାଙ୍କୁ କଂଗ୍ରେସ କହୁ ଯେ ପ୍ରକୃତରେ ଆମେ ଭଲ ଥିଲୁ ଏମାନେ ଖରାପ ଆମେ ବହୁତ କଥା କରୁଥିଲୁ ଏମାନେ କରିନାହାନ୍ତି ଯୋଉଦିନ ଲୋକ ଆଙ୍କ କଥାକୁ ବିଶ୍ୱାସ କରିବେ ସେଦିନ ଆମେ ଜାଣିବା ଯେ ଆଙ୍କ କଥାର କିଛି ଦମ ଅଛି ବା ଲୋକ ଗ୍ରହଣ କରୁଛନ୍ତି ସେଇଦିନ ପର୍ଯ୍ୟନ୍ତ ଆମେ ଏମିତି ଆଉ ମାନେ ତାଙ୍କର ଅବସ୍ଥା ଏତେ ଖରାପ ସେଥିରେ ଆଉ ମାନେ ଜୀବନ ବିକଳରେ ଯାହା କହିଦେଲେ ଆମେ ଆଉ ତାକୁ ଖାଲି ଉତ୍ତର ଦେବା ପାଇଁ କେଉଁଠି ବସିଛେ କି ଲୋକ ପରା ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଉଛୁ ନା ତାଙ୍କୁ ଲୋକ ତାଙ୍କ କଥା ଶୁଣୁନାହାନ୍ତି ନେତାଙ୍କର କ୍ରେଡିବିଲିଟି ନାହିଁ ଦଳର କ୍ରେଡିବିଲିଟି ନାହିଁ ଏଇ ଅବସ୍ଥାରେ ଆମେ ଆଉ ତାଙ୍କ ଉତ୍ତର ନାହିଁ ସୁରତ ବାବୁ ଯାହା ରଜନୀ ବାବୁ ପଚାରୁଛନ୍ତି ଆପଣ କହୁଛନ୍ତି ଆପଣଙ୍କ ପାଖରେ ଉତ୍ତର ନାହିଁ ବା ଆପଣ ଥିଲେ ବି ଦେବା ପାଇଁ ଚାହୁଁନାହାନ୍ତି ଗୁଲାମ ନବୀ ଆଜାଦ କପିଲ ଶିବାଲ ଏଇମାନେ ଯୋଉ ମାନେ G21 ବା G23 ର ନେତାମାନେ ସେଇମାନେ ତାଙ୍କୁ ଉତ୍ତର ଦେବେ ନାଇଁ ନାଇଁ ଉତ୍ତର ଦେବେ ମାନେ ଯୋଉ କଥା କହିଲେ କୋଉ ରାଜ୍ୟରେ ଆମେ କାହିଁକି ନାହୁଁ କାହିଁକି କଂଗ୍ରେସ ଦୁର୍ବଳ ହେଇଗଲା କଣ କଣ କାରଣ ମୋର କହିବା କଥା ସେଇ ଯୋଉ ସିନିୟର ଲିଡର ଯୋଉମାନେ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତୃତ୍ୱ ଉପରେ ରଜନୀ ବାବୁ ତାଙ୍କୁ ବୁଝାଇ ଦିଅନ୍ତୁ ଆଉ କପିଳ ବାବୁ ଆଉ ତମେ ଗୁଲାମ ନବୀ ଆଜାଦ ଜୀ ଇଏ କଂଗ୍ରେସ ପୁରା ଏଇ ଯୋଗୁଁ ହାରିଛି ଆମ ସୋନିଆ ଗାନ୍ଧୀ ରାହୁଳ ଗାନ୍ଧୀ ଯୋଗୁଁ ନୁହଁ କି ଆମର କଂଗ୍ରେସର ଦୁର୍ନୀତି ଭ୍ରଷ୍ଟାଚାର କାରଣରୁ ନୁହଁ କଂଗ୍ରେସ ହାରିବାର ଅଲଗା କାରଣ ଅଛି ଏଇଟା ବୁଝାଇ ଦେଲେ ଠିକ ଅଛି ଆପଣ ସେ କାରଣ ଗୁଡା କହିଦେବେ ରଜନୀ ବାବୁଙ୍କୁ ପରବର୍ତ୍ତୀ ସମୟରେ ମୁଁ ଟିକେ ଆପଣଙ୍କୁ ଅଟକଉଛି ମୁଁ ଟିକେ ଆପଣଙ୍କୁ ଅଟକଉଛି ମୋ ସହିତ ଅକ୍ଷୟ ବାବୁ ମଧ୍ୟ ଅଛନ୍ତି ଅକ୍ଷୟ ବାବୁ ଏଇଠି 5ଟି ରାଜ୍ୟର ନିର୍ବାଚନ ସରିଛି 4ଟି ରାଜ୍ୟରେ ବିଜେପିର ବିଜୟ ହୋଇଛି ଗୋଟିଏରେ ପଞ୍ଜାବରେ ଆପ୍ ତ ଜିତିଲା ଏବେ ଯେଉଁ ରାଜ୍ୟର ନିର୍ବାଚନ ଅଛି ବାକି ଅଛି ଗୁଜରାଟ ହିମାଚଳ କର୍ଣ୍ଣାଟକ ମଧ୍ୟପ୍ରଦେଶ ରାଜସ୍ଥାନ ଏ ଯେଉଁ ରାଜ୍ୟ ଗୁଡ଼ିକ ଅଛି ବାକି 6ଟି 7ଟି ରାଜ୍ୟରେ ଅଛି ଛତିଶଗଡ଼ ସେଠି ଡାଇରେକ୍ଟ ଫାଇଟ୍ ବିଜେପି ଆଉ କଂଗ୍ରେସ ଭିତରେ ହେବା ପାଇଁ ଯାଉଛି ଆପ୍ର ଏଣ୍ଟ୍ରି ମଧ୍ୟ ରହିବ ଆକୁ ଆପଣ କେମିତି ଦେଖୁଛନ୍ତି ଆପ୍ର ଏଣ୍ଟ୍ରି ଆଉ ମୁଖ୍ୟ ବିରୋଧୀ କଂଗ୍ରେସ ଆଉ ଏଇଠି ଯେଉଁ 4 ରାଜ୍ୟର ପରାଜୟ ପରେ କଂଗ୍ରେସର 5 ରାଜ୍ୟର ପରାଜୟ ପରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି କଂଗ୍ରେସ ତା'ର ପୂର୍ବ ସ୍ଥିତିକୁ ଫେରିବା ପାଇଁ କେତେ ସକ୍ଷମ ହେବ ପୂର୍ବ ସ୍ଥିତି ମାନେ ମୁଁ କହୁଛି 2004-09 ଯେଉଁ ଭୋଟ ପରସେଣ୍ଟେଜ୍ ଥିଲା ସେଇ କଥା କହୁଛି ତ
ଦେଖନ୍ତୁ କଂଗ୍ରେସର ପୂର୍ବ ସ୍ଥିତି କେତେ ଫେରିବ ନ ଫେରିବ ତା ଏଇ ନିର୍ବାଚନ ପୂର୍ବରୁ କଂଗ୍ରେସ କ'ଣ ତାର କାର୍ଯ୍ୟକ୍ରମ ହାତକୁ ନେଉଛି ସେଇଥିରୁ ହିଁ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଏଇ ନିର୍ବାଚନ ପରାଜୟ ପରେ କଂଗ୍ରେସ ତାର ଯେଉଁ ଘର ସଜାଡ଼ିବା କଥା ସେ କଥା ସଜାଡ଼ି ପାରିନାହିଁ, କିମ୍ବା ଆପଣଙ୍କର ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ଗୋଟାଏ ତାଙ୍କର ସହମତି ଭିତରେ ପହଞ୍ଚି ପାରିନାହାନ୍ତି ବା ଏକମତ ହେଇପାରିନାହାନ୍ତି କଂଗ୍ରେସକୁ କିଭଳି ଗୋଟେ ସୁଦୃଢ଼ କରିବା ପାଇଁ। ସୋନିଆ ଗାନ୍ଧୀ ବାଟ ଖୋଜୁଛନ୍ତି କିଭଳି ସମସ୍ତଙ୍କୁ ଏକାଠି କରିହେବ, ସମସ୍ତଙ୍କ ଭିତରେ ଯେଉଁ ରହିଛି ମତାନ୍ତର ରହିଛି ଇତ୍ୟାଦି ତାକୁ କିଭଳି ସମାଧାନ କରିହେବ, ସମୟ କହିବ ସେ କେତେ ଦୂର ସଫଳ ହେଉଛନ୍ତି। କିନ୍ତୁ କଥାଟି ବର୍ତ୍ତମାନ ଯାହା ନୂଆ ରାଜନୀତି ଦେଖାଯାଉଛି ଯେ ବିଜେପି ତା'ର ଯେଉଁ କଂଗ୍ରେସ ମୁକ୍ତ ରାଜନୀତି କଥା କହୁଥିଲା ସେଥିରେ ସଫଳ ହେଇ ପୁରା ତ ସେଇଟା ସମ୍ଭବ ନୁହେଁ, କିନ୍ତୁ ଗୋଟେ ନାରା ଦେଇଥିଲା ଗୋଟେ ମାନେ ମାହୋଲ କ୍ରିଏଟ୍ କରିବା ପାଇଁ ଯେ କଂଗ୍ରେସକୁ ପରାହତ କରିବା ପାଇଁ ପ୍ରତିହତ କରିବା ପାଇଁ କଂଗ୍ରେସର ଶକ୍ତିକୁ ଅଧିକ କ୍ଷୁର୍ଣ୍ଣ କରିବା ପାଇଁ ସେଥିରେ ସଫଳ ହେଲା। କିନ୍ତୁ ରାଜନୀତିରେ ସବୁବେଳେ ଗୋଟେ କଥା ଅଛି, ଦେର୍ ଇଜ୍ ନୋ ଭ୍ୟାକ୍ୟୁମ୍ ଇନ୍ ପାୱାର, ଆପଣଙ୍କର ପାୱାରରେ କିଛି ଭ୍ୟାକ୍ୟୁମ୍ ନଥାଏ। ଯେତେବେଳେ ଆପଣଙ୍କର କୌଣସି ଶୂନ୍ୟସ୍ଥାନ ସୃଷ୍ଟି ହୁଏ ତ ସେଠି ଆଉ ଜଣଙ୍କର ଏଣ୍ଟ୍ରି ହୁଏ। ତ ବର୍ତ୍ତମାନ ଆମେ ନୂଆ ପରିବର୍ତ୍ତିତ ପରିସ୍ଥିତିରେ ଦେଖୁଛୁ ଆପ୍ ଧୀରେ ଧୀରେ ଇମର୍ଜ କରୁଛି ଭାରତର ପଲିଟିକାଲ ଲ୍ୟାଣ୍ଡସ୍କେପ୍। ମୁଁ ସେ କଥା ପଚାରିବା ପାଇଁ ଚାହୁଁଥିଲି ଅକ୍ଷୟ ବାବୁ, ମୁଁ ସେ କଥା ପଚାରିବା ପାଇଁ ଚାହୁଁଥିଲି, ଯେଉଁ କିଛି ରାଜ୍ୟରେ ନିର୍ବାଚନ ଅଛି ଟିକେ ସର୍ଟ ଆନ୍ସର୍ ଦେଇଦିଅନ୍ତୁ ତାପରେ ବ୍ରେକ୍କୁ ଯିବା, ଯେ ଏଇ ଯେଉଁ ରାଜ୍ୟ ନିର୍ବାଚନ ଗୁଡ଼ିକ ହେବ ଆପ୍ର ଏଣ୍ଟ୍ରି ମାନେ ଏଠି ମୁଖ୍ୟ ବିରୋଧୀ କଂଗ୍ରେସ ହେଇକି ରହିବ ନା ଆପ୍ର ଏଣ୍ଟ୍ରି ହେବ, ସେଇ ଯେଉଁ ଭୂମିକା କଂଗ୍ରେସ ମୁଖ୍ୟ ବିରୋଧୀର ଭୂମିକା ତୁଲେଇ ପାରିବ ନା ତାର ଧୀରେ ଧୀରେ ଯେଉଁ ଭୋଟ ପରସେଣ୍ଟେଜ୍ କମୁଛି ଆହୁରି କମିବାର ସମ୍ଭାବନା ଅଛି ଆପ୍ର ଏଣ୍ଟ୍ରି ପରେ? ନାଇଁ, କଂଗ୍ରେସର ଭୋଟ ପରସେଣ୍ଟେଜ୍ କମୁଛି ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଆଗାମୀ ଦିନରେ ଆହୁରି କମିବ, ଏବଂ ଯେଉଁ ପାୱାରରେ ଭ୍ୟାକ୍ୟୁମ୍ କ୍ରିଏଟ୍ ହୁଏ ନାହିଁ ସେ ଭ୍ୟାକ୍ୟୁମ୍କୁ ଆଉ ଜଣେ କିଏ ପୂରଣ କରେ, ସେ ଭ୍ୟାକ୍ୟୁମ୍କୁ ବର୍ତ୍ତମାନ ଆପ୍ ପୂରଣ କରିବା ଆରମ୍ଭ କରିଛି। ତ କେତେ ଦୂର ସେ ସମୟ ବେଳକୁ 2 ବର୍ଷ ମାତ୍ର ସମୟ ଅଛି, 1.5 ବର୍ଷ 2 ବର୍ଷ ସମୟ ଅଛି, ସେହି ସମୟରେ ସେ ଗୋଟେ ମହାଶକ୍ତି ଛିଡ଼ା ହେବ କିମ୍ବା ତା'ର ଇଭଲ୍ୟୁସନ୍ ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ଅଛି, ଆମେ ତ ଆଜିକା ଡେଟ୍ରେ ଦେଖୁଛେ ଯେଉଁ ଆପ୍କୁ ଦିନେ ମାନେ ଖାତିରି କରାଯାଉନଥିଲା ଅମିତ ଶାହଙ୍କ ଭଳି କମିଂ ଇଲେକ୍ସନ୍ ଗୁଡ଼ିକ ଅଛି ଏବେ ଗୁଜରାଟ ହିମାଚଳ କର୍ଣ୍ଣାଟକ ମଧ୍ୟପ୍ରଦେଶ ରାଜସ୍ଥାନ ସେଇ କଥା ମୁଁ ପଚାରୁଛି। ନାଇଁ ଶୁଣନ୍ତୁ, ଗୋଟେ କଥା ଆମକୁ ଯେତେବେଳେ ଆମେ କୌଣସି କଥା ବିଶ୍ଳେଷଣ କରୁ ଏମିତି କରିବାକୁ ପଡ଼େ ଯେ ଯେତେବେଳେ ଅମିତ ଶାହା ଯେତେବେଳେ ଆପ୍ର ନାଁ ଧରୁଛନ୍ତି ଟାର୍ଗେଟ୍ କରୁଛନ୍ତି, ହି ଇଜ୍ ଆକ୍ସେପ୍ଟିଂ ଆକ୍ନୋଲେଜିଂ ଦି ପଲିଟିକାଲ ନ୍ୟୁଲି ଆକ୍ୱାର୍ଡ ପଲିଟିକାଲ ନେଟ୍ୱର୍କ ଅଫ୍ ଏ ଫ୍ରିଞ୍ଜ ପାର୍ଟି, ଗୋଟେ ନୂଆ ପାର୍ଟିର ପଲିଟିକାଲ ନେଟ୍ୱର୍କକୁ ସ୍ୱୀକାର କରୁଛନ୍ତି। ଏବଂ ଯେତେବେଳେ ଜଣେ ବଡ଼ ନେତା ଗୋଟେ ପାର୍ଟିର ଏ ସ୍ଥିତିକୁ ସ୍ୱୀକାର କରନ୍ତି, ସମାଲୋଚନା କରିବାର ଅର୍ଥ ହେଉଛି ତାଙ୍କର ସ୍ଥିତିକୁ ସ୍ୱୀକାର କରିନେଇଛନ୍ତି, ଏବଂ ସେଠି ସେ ସମାଲୋଚନା ମାଧ୍ୟମରେ ଆପ୍ର ପଲିଟିକାଲ ବ୍ରାଣ୍ଡ ଭାଲ୍ୟୁ ବଢ଼ୁଛି। ତେଣୁ ଆଗାମୀ ଦିନରେ ସେଇଟା ଆପ୍ କେତେବେଳେ ସେଇଟା ଖରାପ ଭାବୁନଥିବ, କାରଣ ଦିନ ଥିଲା ବିଜେପି ମଧ୍ୟ ଏହି ସ୍ଥିତି ଦେଇ ଗତି କରୁଥିଲା, 2 MPରୁ ଆଜି ସେମାନେ ଆଜିକରି ନିରଙ୍କୁଶ ସଂଖ୍ୟା ଇଲେକ୍ସନ ଅଛି, ବିଧାନସଭା ଇଲେକ୍ସନ ଅଛି, ଆମେ ତାକୁ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ମୁଁ ରଜନୀ ବାବୁକୁ ଯିବି, ଏବଂ ଆପ୍ର ଯେଉଁ ଶକ୍ତି ବଢ଼ୁଛି ବୋଲିକି ଆପଣ କହୁଛନ୍ତି ବା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ତା'ର କଂଗ୍ରେସ ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି ଆଗାମୀ ଦିନରେ, ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକ ନିର୍ବାଚନ ଅଛି ତାହା ରଜନୀ ବାବୁ କହିବେ, କିନ୍ତୁ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ରଜନୀ ବାବୁ, ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ ପଚାରୁଥିଲି ଯେ କିଛି ରାଜ୍ୟରେ ନିର୍ବାଚନ ସରିଗଲା, କଂଗ୍ରେସର ପରଫର୍ମାନ୍ସ ତ ଆପଣ ଦେଖିଲେ, ଯାହା ଭୋଟ ପରସେଣ୍ଟେଜ୍ କମିଲା UPଠୁ ଆରମ୍ଭ କରିକି ପଞ୍ଜାବରେ ଯେମିତି ଆପଣଙ୍କର ଯାହା ହାଲତ ହେଲା, ସେଥିପାଇଁ ତ ମାନସ ମନ୍ଥନ ଦଳ ନେତାମାନେ କରିଥିବେ, G23 ବା G21ର ନେତାମାନେ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି, ଗାନ୍ଧୀ ପରିବାର କଥା କହିଛନ୍ତି। ଏଇଠି କଥା ଉଠୁଛି ଯେ ଯେଉଁ ରାଜ୍ୟଗୁଡ଼ିକ ନିର୍ବାଚନ ଏବେ ବାକି ଅଛି ଆଗାମୀ ଦିନରେ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଛତିଶଗଡ଼, ଗୁଜରାଟ, ଯେଉଁଠି ବି ଆପଣ ସରକାର ଅଛି, ସେଇଠି କଂଗ୍ରେସ କେମିତି ଟକ୍କର ଦେବ ନା ଆପ୍ର ଏଣ୍ଟ୍ରି କଂଗ୍ରେସକୁ କିଛି ବିପଦ ସୃଷ୍ଟି କରିପାରେ? ଦେଖନ୍ତୁ, ସିଧା କଥା, ଆପଣ ଛତିଶଗଡ଼କୁ ଆସନ୍ତୁ, ଛତିଶଗଡ଼ରେ ସିଧାସଳଖ ବିଜେପି ଏବଂ କଂଗ୍ରେସ ଭିତରେ ଟକ୍କର ହେବ। ସେଠି ଯଦି କୌଣସି ଗୋଟେ ତୃତୀୟ ପକ୍ଷ ଯାଏ, ତୃତୀୟ ପକ୍ଷ ଯଦି କାହାର ବି ଭୋଟ୍ଟି କାଟେ, ତାହେଲେ ଯଦି କଂଗ୍ରେସ ଯଦି ସେଠି ସରକାରର ଭୋଟ୍ଟି କାଟିବା ପାଇଁ ଚାହେଁ, ତାହେଲେ ନିଶ୍ଚିତ ଅପୋଜିସନ୍ ଗେନ୍ କରେ, ଟିକେ 1% 2% ଆପଣ ଦେଖନ୍ତୁ। ବିରୋଧୀ ଭୋଟ୍ କାଟିବା ପାଇଁ ଚେଷ୍ଟା କଲେ କାହାର ଭୋଟ୍ କଟିବ? ଆଜ୍ଞା, ଆପ୍ ବର୍ତ୍ତମାନ ଇଜ୍ ଆକ୍ଟିଙ୍ଗ ଏଠି ଯେ ପଞ୍ଜାବରେ, ଆପ୍ ଜିତିବାର ମୁଖ୍ୟ କାରଣ କ'ଣ? ଆପ୍ ଜିତିବାର ମୁଖ୍ୟ କାରଣ ହେଲା କଂଗ୍ରେସର ଯେଉଁ ଏଇ ଅଳ୍ପ ଦିନ ଭିତରେ ଯେଉଁ
ଇନ୍ଫାଇଟିଂଟା ରହିଲା ତାର ବେନିଫିଟ୍ଟା ଆପ୍ ନେଲା। ଅଦରୱାଇଜ୍ ଯଦି କଂଗ୍ରେସର କୌଣସି ଇନ୍ଫାଇଟିଂ ନଥାନ୍ତା, ବିଶେଷ କରିକି ସେଠିକାର ଯେଉଁ ପାର୍ଟି ପ୍ରେସିଡେଣ୍ଟ ବା ଏଇ ଯେଉଁ ଚିଫ୍ ମିନିଷ୍ଟରମାନଙ୍କୁ ନେଇ, ମୁଁ ତ ଜାଣିଛନ୍ତି ଆପଣ, ନଥାନ୍ତା କେବେ ହେଲେ ଆପ୍ ହେଇପାରିନଥାନ୍ତା। ତେଣୁ ଏଇ ଯେଉଁ ଇନ୍ଫାଇଟିଂଟା କଂଗ୍ରେସକୁ ବହୁ ଜାଗାରେ କ୍ଷତିରେ ପହଞ୍ଚାଇଛି, ନାଇଁ ସବୁ ରାଜ୍ୟରେ ଅଛି କିନ୍ତୁ ପଞ୍ଜାବରେ ବହୁ ଅଧିକ ମାତ୍ରାରେ ହେଲା, ତାର ଫଳ ଆମେ ଭୋଗ କଲୁ। ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଯିବା ଆମେ ରାଜସ୍ଥାନକୁ। ରାଜସ୍ଥାନରେ ସିଧାସଳଖ କଂଗ୍ରେସ ଏବଂ ବିଜେପି ଭିତରେ ଫାଇଟ୍ ହେବ ଏବଂ ଆପ୍ ସେଠି ବେଶୀ ନାହିଁ। ତେଣୁ ସାରା ଭାରତବର୍ଷରେ ଯେଉଁଠି ଯାହା ବି ହେଉ, ପାଖାପାଖି 350 ପାର୍ଲିଆମେଣ୍ଟାରୀ ସିଟ୍ରେ କଂଗ୍ରେସ ଡାଇରେକ୍ଟଲି ବିଜେପି ସହିତ ଫାଇଟ୍ କରେ। ମୁଁ ଆସୁଛି 2014ରେ 2014ରେ ସାରା ଭାରତବର୍ଷରେ ଇଣ୍ଡିଆ ଏଗେନ୍ଷ୍ଟ କରପ୍ସନ୍ ନାମକ ବିଭିନ୍ନ ପ୍ରକାର ଫଣ୍ଡିଂ କରି ଗୋଟେ କଂଗ୍ରେସକୁ ବଦନାମ କରାଗଲା, ଦୁର୍ନୀତି ଦୁର୍ନୀତି କୁହାଗଲା, କୋଲଗେଟ୍ ସ୍କାମ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ଏଇ ଯେଉଁ 2G ସ୍କାମ୍, କିନ୍ତୁ ସବୁ ସ୍କାମ୍ ଗୁଡ଼ିକ ମିଛ ବୋଲିକି ତା ସୁପ୍ରିମକୋର୍ଟ ପ୍ରମାଣିତ କଲା। 2G ସ୍କାମ୍ ଟୋଟାଲି ଗୋଟେ ଏସମ୍ପ୍ଚୁଅସ୍ ବୋଲିକି କହିସାରିଲା, କିନ୍ତୁ ସେତେବେଳକୁ ଜନମାନସରେ କଂଗ୍ରେସ ପୁରା ବଦନାମ ହେଇଥିଲା, ତାର ଫଳ କଂଗ୍ରେସ ମାନେ କ୍ଷତିଗ୍ରସ୍ତ ହେଲା ଏବଂ କେତେ ଭୋଟ ପାଇଲା 19.5 ଏବଂ ଆପଣ 2019ରେ କଂଗ୍ରେସ ଫେଭର ଥାଇ ମଧ୍ୟ କେବଳ ବାଲାକୋଟ ଆକ୍ରମଣ, ଆପଣ ଭଲସେ ମନେ କରନ୍ତୁ, ଏ ଯେଉଁ ଯୋଜନାଟି କରାଗଲା ଆଜି ପର୍ଯ୍ୟନ୍ତ ଦେଶ ଜାଣିପାରିଲା ନାହିଁ 645 କେଜି RDX ଏ ଜାଗାକୁ ଆସିଲା କେମିତି। ତେଣୁ ତାର ପ୍ରଭାବ ହେଲା ବିଜେପି ଫେଭରରେ ମାତ୍ର 4-5% ଭୋଟ ସୁଇଂ କରିଗଲା, ଦେଟ୍ 5% ଭୋଟ ଗେଭ୍ ଦେମ୍ ମୋର ଦେନ୍ 80 ସିଟ୍ସ, ଅଦରୱାଇଜ୍ ଦେ ୱର୍ ଇନ୍ ଏ ଲୁଜିଂ ଟ୍ରେଣ୍ଡ। ସେମାନେ ଭଲ ଭାବରେ ଜାଣିଥିଲେ, ନହେଲେ ଆପଣ କୁହନ୍ତୁ ବାଲାକୋଟ ଆକ୍ରମଣ ଘଟଣା କାହିଁକି କରାଗଲା ସେଇ ସମୟରେ, ଠିକ ଇଲେକ୍ସନ ସମୟରେ କରାଗଲା ଏବଂ ଇଲେକ୍ସନ ଏପଟେ ଡିକ୍ଲାର ହେଇସାରିଛି, ଇଲେକ୍ସନ ଚାଲିଛି, ତାହାରି ଭିତରେ ଇଲେକ୍ସନ ପ୍ରୋସେସ ଚାଲିଛି, ତାହାରି ଭିତରେ କରାଗଲା, ଆପଣ ମନେ ରଖନ୍ତୁ ଭଲସେ। ତେଣୁ ଏବେ ଏବେ ଟିକେ ପ୍ରଶ୍ନ ଆପଣ ଯାହା ପଚାରିଥିଲେ ଆପଣ ଉତ୍ତର ଦେଲେନି, ମୁଁ ପଚାରିଥିଲି ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେବା ପାଇଁ ଯାଉଛି କଂଗ୍ରେସ ସିଧା ଫାଇଟ୍ କରିବ ନା ସେଠି ସରକାର ଆସିବାକୁ ସିଧାସଳଖ। ମୁଁ ଆପଣଙ୍କୁ କହିଦେଉଛି ଏଇ ଯେଉଁ 5ଟି ନା 6ଟି ରାଜ୍ୟରେ ନିର୍ବାଚନ ହେବ କଂଗ୍ରେସ ସିଧାସଳଖ ଫାଇଟ୍ କରିବ ଏବଂ ବହୁ ରାଜ୍ୟରେ ସରକାର ମଧ୍ୟ ଯେମିତି ଯେମିତିକି ଯେଉଁଠି ଯେଉଁଠି ଅଛି ଛତିଶଗଡ଼ରେ ନିଶ୍ଚିତ ସରକାର କରିବ, ରାଜସ୍ଥାନରେ ରିପିଟ ସରକାର ହବ, ଠିକ, ତାପରେ ୱି ହାଭ୍ ଲର୍ନ ଫ୍ରମ ଇଟ୍, ଏବଂ ଆପଣ ଦେଖନ୍ତୁ ଗୁଜରାଟ, ଗୁଜରାଟର କଂଗ୍ରେସ ଆଗଥର ଗୁଜରାଟର ଗୋଟେ ବହୁତ ବଡ଼ ଫାଇଟ୍ ହେଇଥିଲା ଏବଂ ତାର ପରିମାଣ ପରିଣାମ ଏବେ ଗୁଜରାଟୀ ଲୋକମାନେ ବୁଝି ସାରିଛନ୍ତି କୋଭିଡର ପରିସ୍ଥିତି କ'ଣ ହେଲା ଏବଂ ବିଶେଷ କରିକି ଅର୍ବାନ ଲୋକଙ୍କ ରୁରାଲ ଏରିଆ ଲୋକ ଫାର୍ମର୍ସ ପାଖରୁ ଆରମ୍ଭ କରିକି ସର୍ଟରେ ସାଧ୍ୟନ୍ତୁ ଗୁଜରାଟ ମଧ୍ୟପ୍ରଦେଶ, ଗୁଜରାଟ ମଧ୍ୟପ୍ରଦେଶ କ'ଣ ହବ ମାନେ ଡାଇରେକ୍ଟ ଫାଇଟ୍ ହବ ନା ସେଠି ଆପରେଟରି ମଧ୍ୟପ୍ରଦେଶରେ ଆମେ ସରକାର କରିଥିଲୁ, ଆପଣ ତାପରେ ଆପଣ ଆମ ଏମଏଲଏ ମାନଙ୍କୁ କିଣିକି ଆପଣ ସରକାର କଲେ ଏବଂ ଏଇଥର ଆପଣ ନିର୍ବାଚନ ହଉ ଦେଖିବେ କେମିତି ସତ୍ତା ଉଡ଼ିଯିବ। ମୁଁ ସେୟା ଚାହୁଁଥିଲି ଆପଣଙ୍କ ପାଖରୁ ଯେଉଁ ନିର୍ବାଚନ ହବ 6ଟି ବା 7ଟି ରାଜ୍ୟରେ ନିର୍ବାଚନ ହଉଛି ସେଇଠି ଆପଣ କହୁଛନ୍ତି ସବୁଠି ଆପଣ ସରକାର କରିବେ, ସରକାର କରିବୁ ଏବଂ 2024ରେ ନିର୍ବାଚନରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସର ଫଳାଫଳ ଦେଖିସାରିଲା ପରେ ଆପଣଙ୍କ ଦଳ ବେଶ ଉତ୍ସାହିତ ହୋଇଥିଲା, ଉତ୍ଫୁଲ୍ଲିତ ହୋଇଥିଲା, ଏବେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ଗୁଜରାଟ, ହିମାଚଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ସେଠି ମଧ୍ୟ କଂଗ୍ରେସ ଫାଇଟ୍ ଦେବ ବିଜେପିକୁ ଏବଂ ସରକାର କରିବ। ରାଜସ୍ଥାନ, ଛତିଶଗଡ଼ ଏକଥା ରଜନୀ ମହାନ୍ତି କହୁଛନ୍ତି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଫାଇଟ୍ ଦେଇକି ସରକାରକୁ ଆସିବ। ବତାଉଛି ଶାନ୍ତି ବାବୁ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଏଇ କଥା କହିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ରଜନୀ ବାବୁ ଯେଉଁ ସ୍ପଷ୍ଟୀକରଣ ଦେଲେ, ଗୋଟିଏ ଶବ୍ଦ ତାପରେ ଇନ୍ଫାଇଟିଂ ଶବ୍ଦ ଲଗେଇଲେ, ସେ ଇନ୍ଫାଇଟିଂ ଶବ୍ଦଟା ତାଙ୍କର ଗୋଟେ ଇନଫର୍ମ ଶବ୍ଦ ହେଇଯାଇଛି। ଏମିତି କେଉଁ ରାଜ୍ୟ କହ କଂଗ୍ରେସ ଭିତରେ ଇନ୍ଫାଇଟିଂ ନାହିଁ ଏବଂ କେନ୍ଦ୍ର ସହିତ, ଏବଂ ସେ ଦୋଷ ଦେଲାବେଳେ କେବଳ କେନ୍ଦ୍ରୀୟ ହାଇକମାଣ୍ଡକୁ ଛାଡ଼ିକିରି ବାକି ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି। ଯଦି ରାଜସ୍ଥାନରେ କଂଗ୍ରେସ ସହିତ ବିଜେପିର ଲଢ଼େଇ ସିଧା ହେବ, ତାହେଲେ ଗେହଲଟ ସାଙ୍ଗରେ ନା ପାଇଲଟ ସାଙ୍ଗରେ, ସେମିତି ମଧ୍ୟପ୍ରଦେଶରେ ତାଙ୍କର ଥିଲେ କିଏ ଏବେ ଏବେ ଅଛନ୍ତି କିଏ କିଏ, ମାଇନସ ପ୍ଲସ ଟିକେ ହିସାବ କରିବା ଦରକାର। ଏଇ ଯେଉଁ ଯେଉଁ କଥାକୁ ନେଇକି ସେ କହୁଛନ୍ତି, ମୂଳ କଥା ହେଲା କେନ୍ଦ୍ରୀୟ ନେତୃତ୍ୱ ଉପରେ ବିଶ୍ୱସନୀୟତା ନା କଂଗ୍ରେସ ଦଳର ଅଛି ନା ଦେଶବାସୀଙ୍କର ଅଛି। ଗତ ଦିନର ଦୁର୍ନୀତି ଭ୍ରଷ୍ଟାଚାରର ନା ସଫେଇ ଦେଇପାରୁଛନ୍ତି ନା ଦୃଢ଼ତା ନିଷ୍ପତ୍ତି ନେବାରେ ଦୃଢ଼ତା ଅଛି, ଏ ସବୁ କାରଣରୁ କଂଗ୍ରେସ ମୋର ଆପଣଙ୍କ ପାଖରୁ ଆଶା ଅଛି ଯେ ଆପଣ ସତ କହିବେ। ଆପଣ ମୋଦିଙ୍କର ବଡ଼ ଭାଇ ହେଲେ ଯେ ଆପଣ ମୋଦିଙ୍କର ବଡ଼ ଭାଇ କିମ୍ବା ସାନ ଭାଇ ଆପଣ ମୁଁ ଜାଣିପାରୁନି, ଆପଣ ସୁପ୍ରିମକୋର୍ଟ କହିଲା ଆପଣଙ୍କୁ ବାରମ୍ବାର ପଚାରିଲା ଯେ ଏଇ ଯେଉଁ ଆପଣ ତାଙ୍କୁ ଗାଦି ଦେଲେ, ତେଣୁ ଇଟ୍ ୱାଜ୍ ଏ ପ୍ଲାନ୍, ଇଟ୍ ୱାଜ୍ ଏ ଷ୍ଟୋରୀ ପ୍ଲାଣ୍ଟେଡ୍ ବାଇ ୟୁ ଆଣ୍ଡ ୟୋର ପାର୍ଟି।
ଟୁ ଡିଫେଣ୍ଡ ଆଜି କ'ଣ ହେଇଛି? ଆଜି କେବଳ ଆମ୍ବାନୀ ପରିବାର ପାଖରେ ଆପଣଙ୍କର ଦୁଇ ଜଣ ବିକ୍ରି ହେଇଛନ୍ତି। ଆରେ ଆମ୍ବାନୀ ପରିବାରର ପଇସାରେ ଆପଣ ରାଜନୀତି କରୁଛନ୍ତି, ଆପଣଙ୍କ ସ୍ଥିତି କ'ଣ? ଆପଣ ଆଜି କାହିଁକି ଟେଲିକମ୍ କମ୍ପାନୀ ମାନେ ଗୋଟାଏ କୁହନ୍ତୁ, ଆଜି 600 ଟଙ୍କା ଗୋଟେ ସାଧାରଣ ଲୋକ ଗୋଟିଏ ମାସ ପାଇଁ 600 ଲୋକଙ୍କର ପସନ୍ଦ ନୁହେଁ ସବୁଠୁ ବଡ କଥା ହଉଛି ଯେ ଘର ସଜାଡି ପାରିନି କଂଗ୍ରେସ, ସେ କଥା ଆପଣ କହୁଛନ୍ତି, କିନ୍ତୁ ରଜନୀବାବୁଙ୍କ ବିଶ୍ୱାସ ଅଛି ଯେଉଁଠି ନିର୍ବାଚନ ହବ ସେଠି କଂଗ୍ରେସ ପୁଣି କ୍ଷମତାକୁ ଫେରିବ। ଏହା ଭିତରେ କଂଗ୍ରେସ ହାଇକମାଣ୍ଡ ବା ନେତୃତ୍ୱ ଉପରେ ନେତୃତ୍ୱ ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି ଯେଉଁ କଥା ଆଲୋଚନା ହେଉଛି, ଏଥିରେ ଆପଣ କେତେ ଦୂର ଏକମତ ହେବେ? ପ୍ରକୃତରେ ହାଇକମାଣ୍ଡ ବା କଂଗ୍ରେସ ନେତୃତ୍ୱ ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି ଏଇ ନିର୍ବାଚନ ଫଳାଫଳ ଆସିଲା ପରେ? ଦେଖନ୍ତୁ, ଏଇଟା ପ୍ରୁଫ୍ ହେଇସାରିଛି। ହଁ, କେବଳ ଏ ନିର୍ବାଚନ ନୁହେଁ, ତା ପୂର୍ବ ନିର୍ବାଚନ ଗୁଡ଼ାକରେ ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତି ଏବଂ ତା ସହିତ ହୋଇଥିବା ଅନ୍ୟାନ୍ୟ ରାଜ୍ୟରେ ଆପଣ ଦେଖିବେ କଂଗ୍ରେସ ସେତେ ଭଲ ପ୍ରଦର୍ଶନ କରିପାରିନଥିଲା। ତାର 89 ପ୍ରଦର୍ଶନ ଜାରି ରହିଛି, ସେତେ ଭଲ ହେଇପାରୁନି, କିନ୍ତୁ ଗୋଟେ କଂଗ୍ରେସର ଯେଉଁ କଂଗ୍ରେସ ଯେଉଁ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି କରିକି ଯାଉଛି ତାକୁ ଅନ୍ୟ କେବଳ ଆପ୍ ନୁହେଁ, ଅନ୍ୟ ପ୍ରାନ୍ତୀୟ ଦଳ ତାକୁ ମଧ୍ୟ ଭରଣା କରୁଛନ୍ତି। ଆପଣଙ୍କର ସଶକ୍ତ ହେଉଛନ୍ତି, ସାଉଥରେ କିଛି ପ୍ରାନ୍ତୀୟ ଦଳ ସଶକ୍ତ ହେଉଛନ୍ତି, ବା ଆପଣଙ୍କର ଏଠି ପଶ୍ଚିମବଙ୍ଗରେ କଂଗ୍ରେସର ସ୍ଥାନ ପୁରା ନେଇସାରିଛନ୍ତି କଂଗ୍ରେସ, ଏବଂ ଏଠି ଆପଣଙ୍କର କଂଗ୍ରେସର ଯେଉଁ ସ୍ଥାନ ସେଇଟା ଭାରତୀୟ ଜନତା ପାର୍ଟି ସେଇଟା ଅଲରେଡ଼ି ନେଇସାରିଛି। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ମାନେ ଗୋଟିଏ ଫ୍ରଣ୍ଟରେ ଲଢ଼ୁଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଅଲରେଡ଼ି ଆପଣଙ୍କର ମୋଦି ଏବଂ ଶାହାଙ୍କର ଯଦି ଦେଖିବେ ତ ବର୍ତ୍ତମାନ ସେଇଟା ଦୁଇଟା ଫ୍ରଣ୍ଟର ସେମାନେ ସାମ୍ନା କରୁଛନ୍ତି, ଗୋଟିଏ ଆପ୍, ଗୋଟିଏ କଂଗ୍ରେସ। ଏବଂ ଯଦି କୌଣସି ପ୍ରକାର କଂଗ୍ରେସ ଶକ୍ତିଶାଳୀ ହୁଏ ତାହେଲେ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଯେହେତୁ ତାର ଭୋଟ ହାର କମୁଛି ଏବଂ ତା ଯେଉଁ ଭାକ୍ୟୁମ୍ କ୍ରିଏଟ୍ ହେଉଛି, ଶୂନ୍ୟ ସ୍ଥାନ କ୍ରିଏଟ୍ ହେଉଛି, ତାକୁ ଆପ୍ ନବ କି? ଇଏ ନଜର ସମସ୍ତଙ୍କର, ରାଜ୍ୟବାସୀଙ୍କର ବା ତଥା ଦେଶବାସୀଙ୍କର ରହିବ ତା ଉପରେ। କିନ୍ତୁ ଏସବୁ ଭିତରେ ବିଜେପିର ତୁଙ୍ଗ ନେତା ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ଯେଉଁ ବୟାନ ଦେଇଛନ୍ତି ଏବଂ କଂଗ୍ରେସ ଆପ୍ ବିରୋଧୀ ଆଭିମୁଖ୍ୟ, ଇଏ 24 ଝଡ଼ ପୂର୍ବର ନିରବତା କି? ସେ କଥା ମଧ୍ୟ ଚର୍ଚ୍ଚା ହେଉଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।